ନମସ୍କାର ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜି ଆମେ ନେଇଆସିଛୁ ଓଡ଼ିଆ ସାହିତ୍ୟ ଜଗତର ସୁପରିଚିତା ନନ୍ଦିନୀ ଶତପଥୀଙ୍କର ଏକ ଗଳ୍ପ କାଳର କପଳ ତଳେ ସେ ଏହି ଗଳ୍ପରେ କିମ୍ବଦନ୍ତୀ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧ ନାରୀର ସ୍ୱାଭିମାନ ବୀରତ୍ୱ ଦେଶ ପାଇଁ ଆତ୍ମବଳିଦାନ ଏବଂ ଯୁଦ୍ଧକର ମଣିଷର ପରିବର୍ତ୍ତନ ବିଷୟରେ ବେଶ୍ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ତଳେ କ୍ଷୀଣଧାରାରେ ବହିଯାଉଥିବା ଦୟାନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା ଆଉ ଅଙ୍ଗଦ ଚୌଧୁରୀଙ୍କର ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ହୋଇଗଲା ଲାଲ ପାଣି ନୁହେଁ ରକ୍ତର ନଦୀ ଧଉଳି ପାହାଡ଼ର ପାଦଦେଶରେ ଏ ବଡ଼ପଥର ମୁଣ୍ଡିଆଟା ଉପରେ କେତେକେବେଳୁ କାହିଁ ବସି ରହିଛନ୍ତି ସେ ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟର ଗବେଷଣା କାର୍ଯ୍ୟରେ ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଗ ବିଜୟ କରିଥିଲେ କିନ୍ତୁ କିଏ ଥିଲେ କଳିଙ୍ଗର ରାଜା କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ବିନିଜର ବିଜୟକେତନ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ ସେଥିରେ ଅହିଂସା ଦୟା କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି ଆହୁରି ମଧ୍ୟ ଲେଖା ଅଛି କି ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସର ରନ୍ଧନ କରାଯାଇପାରିବ କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କାହିଁ କେଉଁଠି ବି କିଛି ଲେଖା ହେଉନାହିଁ ଧଉଳି ପାହାଡ଼ର ଚାରିପଟେ ବୁଲବୁଲି ଶେଷରେ ସେ ଆସି ବସି ପଡ଼ିଲେ ଏଇ ପଥର ଉପରେ ସୂର୍ଯ୍ୟର ଶେଷ କିରଣ ଦେଲାବେଳୁ ଦୟାନଦୀର ଛାତି ଉପରୁ କେତେବେଳୁ ଅପସରିଗଲାଣି ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ ଚାରିଆଡ଼େ କ୍ଷେତବାଡ଼ି କୁଆଡ଼େ ମିଳେଇ ଗଲାଣି ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ାର ଟାପୁର ଶବ୍ଦ ସେ ଆହୁରି ଟିକିଏ କାନ ଡେଇରିଲେ ଘୋଡ଼ା ଟାପୁ ଆଉ ଫ୍ରେସାସ୍ରାବର ସହିତ ଅସ୍ତ୍ରର ଝଣିତ କାରରେ କମ୍ପି ଉଠିଲା ଧଉଳି ପର୍ବତ ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲି ଅଙ୍ଗଦ ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା କେତେବେଳେ ଯାଇ ସେକ୍ସ ଏଇଭଳି ବସି ରହିଛନ୍ତି ଖିଆଲ୍ ନାହିଁ ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ ସାମ୍ନାରେ ଛିଡ଼ା ହୋଇଛନ୍ତି ଜଣେ ଦୀର୍ଘଦୟୀ ପୁରୁଷ ଭେଷପୋଷାଗର ମନେ ହେଉଛି ରାଜବଂଶର ଲୋକ ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି ଗୋଟିଏ ଅଭୟର ହାତ ବଢ଼ାଇ ଦୋଉଛନ୍ତି ଅଙ୍ଗଦଙ୍କ ଆଡ଼କୁ ହଠାତ୍ ହଠାତ୍ ଅଙ୍ଗଦଙ୍କର ଯେପରି ଏସବୁ ଭୟ ଦୂର ହୋଇଯାଉଥିଲା ସେ ସେହି ପ୍ରସାରିତ ହାତଟିକୁ ଧରି ଛିଡ଼ା ହୋଇ ହୋଇପଡ଼ି ପଚାରିଲେ ଆପଣ କ'ଣ କଳିଙ୍ଗର ମହାରାଜା ନା ମୋ ସହିତ ଆସ ମୁଁ ତୁମକୁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ ନିମନ୍ତ୍ରଣ ନୁହେଁ ଆଦେଶ ଭଳି ଶୁଣାଗଲା ସେହି ଗମ୍ଭୀର ସ୍ୱର ଏବଂ ମନ୍ତ୍ରଚାଳିତ ବତ ଅଙ୍ଗଦ ଅନୁସରଣ କଲେ ସେହି ଦୀର୍ଘ ଦିଙ୍କୁ କିନ୍ତୁ କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ ଥରେ ମାତ୍ର ପଛରୁ କହିଉଠିଲେ ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ ଦୟାକରି ରତି ଟିକେ ଶିଥଳ କରନ୍ତୁ ମୁହୂର୍ତ୍ତଙ୍କ ପାଇଁ ମଧ୍ୟ ପଛକୁ ନଛାଇ ସେ କହିଲେ ମୁଁ ତ ଦୁନିଆର ସବୁଠାରୁ ଶୀଘ୍ର ଚାଲେ କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁ ଗୋଟେ ଚାଲିଗଲେ ସେ ବ୍ୟକ୍ତି ଅଙ୍ଗତ ଦେଖିଲେ ମହାରାଣୀ କୁରୁପାଖି ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ ଦୁଇପଟେ ଦାସ ଦାସୀଗଣ ମୁଣ୍ଡ ନୁହଁ ସମ୍ମାନ ଜଣାଉଛନ୍ତି ମହାରାଣୀଙ୍କର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ଶବ୍ଦ ହୋଇଗଲା ପାତ୍ରମନ୍ତ୍ରୀ ପରିଷଦ ବର୍ଗଙ୍କ ସମେତ ସମସ୍ତ ସେନା ନାୟକମାନେ ସଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ ଗୁରୁବାଖୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ ଗୃହରେ ଆସିନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା କେହି କାନ ଡେରିଲେ ହୁଏତ ଶୁଣିପାରିଥାନ୍ତା କେବଳ ଦ୍ରୁତ ହୃତ୍ସ୍ପଞ୍ଜନର ଶବ୍ଦ ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବାକି ଘୋଷଣା କଲେ ମହାରାଜାଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ କିନ୍ତୁ ସେ ଆପଣମାନଙ୍କର ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ ଆଜ୍ଞା କରନ୍ତୁ ମହାରାଣୀ କଳିଙ୍ଗ ମହାରାଜର ସମସ୍ତ ଆଦେଶ ଶିରଧାର୍ଯ୍ୟ ଖୁରୁବାକି ଉପସ୍ଥିତ ସମସ୍ତଙ୍କର ଉପରେ ଥରେ ଆଖି ବୁଲେଇ ଆଣିଲେ ତାପରେ ଧୀରେ ଧୀରେ କହିଲେ ଆମର ଏକମାତ୍ର ଦାୟାଦ ରାଜଜମା ରାଜେଶ୍ୱରୀଙ୍କୁ ମହାରାଜା ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ତାଙ୍କର ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି ଏକ ଅଦ୍ଭୁତ କଥା ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ ଏତେ ଗଣତନ୍ତ୍ରର ନିୟମ ଏଠି ପୁଣି ପାତ୍ର ମନ୍ତ୍ରୀ ସଭାସଦ୍ବାଦ ମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ ସଭାସଦ୍ମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ହଠାତ୍ କଠିନ ହୋଇଗଲା କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇଯାଇଥିଲେ ଏ ତ ଖୁବ୍ ଆନନ୍ଦର କଥା ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନରେ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି ପୁଣି ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଉଣାନୁହନ୍ତି ସମସ୍ତଙ୍କର ଅନୁରୋଧକ୍ରମେ ସଭାପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ ସଭାସଦ୍ମାନଙ୍କୁ ଅଭିବାଦନ ଜଣାଇ ବସିବା ପରେ କହିଲେ ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି ଏଥିପାଇଁ ମୁଁ କୃତଜ୍ଞ କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ ରାଜ ପରିବାର ଜନ୍ମ ହୋଇଛି ସତ କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ ଏ କାର୍ଯ୍ୟ ମୁଁ ଠିକ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରିଛନ୍ତି ଯେଉଁମାନେ ନିରବ ରହିଥିଲେ ସେମାନଙ୍କ ମଧ୍ୟରେ ଜଣେ ଛିଡ଼ା ହାଇ କହିଲେ କିନ୍ତୁ କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ଧ୍ୱଂସ ପ୍ରାୟ ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି ମହାମନ୍ତ୍ରୀ ଚିନ୍ତିତ ସ୍ତରରେ କହିଉଠିଲେ ହଁ ରାଜଜେମା କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି ମୁଁ ସେ କଥା ଜାଣେ ମହାମନ୍ତ୍ରୀ ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିବା ସମ୍ଭବ ହୋଇଯିବ ହୋଇପାରିବନି ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ ରାଜେଶ୍ୱରୀଙ୍କର କଣ୍ଠର ଦୃଢ଼ତା ଏକ ଅଦ୍ଭୁତ ପ୍ରଭାବ ସୃଷ୍ଟି କଲା ସମସ୍ତ ସମସରରେ କହିଲେ ହଁ ନିଶ୍ଚୟ କରିବୁ ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର ମୁଁ ଆପଣମାନଙ୍କ ମଧ୍ୟରୁ ଏପରି ବାର ଜଣ ଯୋଦ୍ଧାଙ୍କୁ ଚାହେଁ ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ଦରବାରର କକ୍ଷ ସ୍ତବ୍ଧ ସମସ୍ତେ ପରସ୍ପରର ମୁହଁକୁ ଚାହୁଁଛନ୍ତି କେହି ଜଣେ କ୍ଷୀଣକଣ୍ଠ କହିଲେ ଆଜି ହଁ ବର୍ତ୍ତମାନ ଆଉ ଶୁଣନ୍ତୁ ଏହି ବାରଜଣମାନଙ୍କୁ ମୁଁ ମନୋନୀତ କରିବି ନାହିଁ ଯେଉଁମାନେ ସ୍ୱ ଇଚ୍ଛାରେ ଆଗେଇ ଆସିବେ ସେମାନଙ୍କୁ ହିଁ ସାଙ୍ଗରେ ନେବି ରାଜେଶ୍ୱରୀଙ୍କର କଥାରି ପ୍ରତିକ୍ରିୟା ଦେଖାଇ ଦେଲା ଯେ ଏଥର ଜଣା ଜଣ ହୋଇ ଯଥା ନିଜ ଆସନରୁ ଉଠି ଠିଆ ହୋଇଗଲେ ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପ୍ରତି ବି ଥିଲେ ପତି ବି ଥିଲେ ଏହି ସଂଖ୍ୟା ବାରରୁ ଅତିକ୍ରମ କରି ଯାଇଥିଲା ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନର୍ମତାର ସହିତ କହିଲେ ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହକୁ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲା ପରେ ରାଜେଶ୍ୱରୀ ସେମାଧ୍ୟକ୍ଷମାନଙ୍କୁ କହିଲେ ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ ବାର ଜଣଙ୍କୁ ଚାହିଁବି ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି କିନ୍ତୁ କିନ୍ତୁ କେହି ସଭାଗୃହ ଛାଡ଼ି ଯାଇନଥିବାର ଦେଖି ସେ ନିଜେ ସେହି ପାଞ୍ଚ ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହେଉଥିଲେ ତାପରେ ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କର ମନ୍ତ୍ରଣା ଗମ୍ଭୀର ସ୍ୱରରେ ସେ କହିଉଠିଲେ ମଗଧର ସେନାବାହିନୀ ବିପୁଳ ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ସଚିତ ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେବ ଦୀର୍ଘଦିନ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ ଆପଣମାନେ କ'ଣ ଏଥିରେ ସମତ ଏହିଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସରରେ କହିଲେ ନିଶ୍ଚୟ ରାଜେଶ୍ୱରୀ କହିଲେ ତାହେଲେ ପ୍ରଥମ କଥା ହେଲା ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣିବେ କେହି ଯେପରି ନ ଜାଣେ ଏଥିପ୍ରତି ଆପଣମାନଙ୍କର ସଜାଗ ରହିବେ ଦ୍ୱିତୀୟତଃ ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ ଏତିକି କହି ବାର ଜଣ ଯାକୁ ପୃଥକ୍ ପୃଥକ୍ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ ଏଥର ଚାଲ ଦେଖିବ ସେହି କଳିଙ୍ଗ ଯୁଦ୍ଧ ଯେଉଁଠାରୁ ମୁଁ ତୁମକୁ ଡାକି ଆଣିଥିଲି ଧଉଳି ଅଞ୍ଚଳ ଥରେ ଉଠୁଥିଲା ଘୋଡ଼ା ଟାପୁର ଶବ୍ଦରେ ଅସ୍ତ୍ରର ଝଣାତ୍କାରରେ ଆହତ ସୈନିକର ଆର୍ତ୍ତ ଚାର ଚିତ୍କାରରେ ଦୟା ହୋଇଯାଇଛି ରକ୍ତର ନଦୀ କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ କାହାର ସେନାପତି କେଉଁ ସୈନ୍ୟମାନେ ନିହିତ ହୋଇଛନ୍ତି ମଗଧର ନା କଳିଙ୍ଗର ଦିନ ପରେ ଦିନ ବିତି ଯାଉଛି ମାସ ପରେ ମାସ ବି ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି ହାତରେ ଖଣ୍ଡା ତଲୁଆର ତୀର ବର୍ଷା ଲଢ଼ିରେ ମିଶୁଛନ୍ତି ଦୟାରେ ରକ୍ତର ସୁଅ ଘନ ଘନ ହେଉଛି ଶିବିର ଭିତରେ ବସୁଛନ୍ତି ଚିନ୍ତାନିତ ସମ୍ରାଟ ଅଶୋକ ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ ଏ କ'ଣ ହେଉଛି ମହାମନ୍ତ୍ରୀ ଚାରି ମାସ ହେଲା ଯୁଦ୍ଧ ଚାଲିଛି ହଜାର ହଜାର ସୈନ୍ୟ ମୃତାହତ ହେଲେଣି ଆମ ପାଖକୁ ରସଦ ଶେଷ ହେଲାଣି ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର ଦୁଇ ଦିନ ଲାଗିବ ଋଗୁଣ ମହାରାଜ ଯୁଦ୍ଧ କରିବାର ଅକ୍ଷମ ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ କିନ୍ତୁ ମୁଁ ତ ଯୁଦ୍ଧ ଶେଷ କରିବାର କୌଣସି ଲକ୍ଷଣ ଦେଖୁନାହିଁ କିଏ ଯୁଦ୍ଧ ଚଳାଉଛି ସମ୍ରାଟଙ୍କର ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ କିଏ ଚଳାଉଛି ଏ ଯୁଦ୍ଧ କେବଳ ସୈନ୍ୟ ନୁହଁନ୍ତି ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି ଅଦ୍ଭୁତ ଅଶୋକଙ୍କ କ୍ଷୁବ୍ଧ ସ୍ୱରରେ କହିଲେ ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ ତୁରନ୍ତ ସସମ୍ମାନରେ ଏ ଯୁଦ୍ଧ ଶେଷ କରିବାକୁ ବ୍ୟବସ୍ଥା କରନ୍ତୁ ବ୍ୟବସ୍ଥା କରିଛି ମହାରାଜ ମହାମନ୍ତ୍ରୀଙ୍କର ସମ୍ରାଟଙ୍କ ନିକଟ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ ପରଦିନ ପ୍ରତ୍ୟୁଶ୍ୱରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା ଘୋଷଣା କରାଗ ମଗଧ ସମ୍ରାଟ ଅଶୋକ ଯୁଦ୍ଧରେ ଏ ବିବିଷିକା ଦେଖି ଅତ୍ୟନ୍ତ ପ୍ରମାହତ ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ କେବଳ ଆଜି ନୁହେଁ ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ର ଦୀକ୍ଷିତ ହେଲେ ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ପକ୍ଷରେ ସ୍ତବ୍ଧତା ନଇଁଗଲା ଯୋଦ୍ଧାବେଶରେ ଅସଂଖ୍ୟ ମୃତ୍ୟୁ ଓ ଆହତ ସୈନ୍ୟଙ୍କ ମଧ୍ୟରେ ଏ ଉଜ୍ୱଳ ମୂର୍ତ୍ତି କିଏ ଧଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କର ଏକ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି ରାଜେଶ୍ୱରୀ ସ୍ତମ୍ଭୀଭୂତ ଅଙ୍ଗଦାର ସମ୍ମୁଖରେ ପୁଣି ସେହି ଦୀର୍ଘ ଦେଇ ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦାନ ପଚାରିଲେ କିନ୍ତୁ ଇତିହାସରେ ଏହାର ନାଁ ନାହିଁ କ'ଣ କାହିଁକି ତୁମେ କ'ଣ ଜାଣନା ଇତିହାସ ବାରମ୍ବାର ପ୍ରମାଣ କରି ଦେଖିଛି ସେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର ତୁମେ ଖୁବ୍ ବଡ଼ ବୀର ହୋଇପାର କିନ୍ତୁ କିନ୍ତୁ ଯଦି ଯଦି ସାମ୍ରାଜ୍ୟ ସ୍ଥାପନ କରିପାର ନାହିଁ ତେବେ ଇତିହାସରେ ତୁମ ନା ଉଚ୍ଚସ୍ତରରେ ପ୍ରଚାର କରିପାରିବ ନାହିଁ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି ସେ ଦ୍ରୁତ ପଛକୁ ଫେରି ଚାହିଁଲାବେଳେ ଲାଗିଲେ ଅଙ୍ଗତ ପାଟିକରି ଉଠିଲେ ଆପଣ आपण किहास पुरुष अङद आखि खोलिराति शेष हुसुछु शान्ति स्ूपर आकाश केवल गोटा